କିଛି ସେଇଟା ସାର୍ କିଛି କିଛି ନାହିଁ ସେଇଟା ସାର୍ ଦିଆ ହେଇଛି କିଛି କିଛି ସେଇଟା ସାର୍ କିଛି କିଛି ନାହିଁ ସେଇଟା ସାର୍ ଦିଆ ହେଇଛି ସେମାନେ ଭେରିଫିକେସନ ସାର୍ ଚାଲିଛି ସାର୍ ଆପଣଙ୍କୁ ସବୁ ଯାହାଙ୍କର କାମ ସେ ହିଁ ଅଲରେଡି ଦେବେ ଆଉ କିଏ ଦେବ ସାର୍ ନାଇଁ ସାର୍ ସେଇଟା କହିବି ନାଇଁ ନାଇଁ ସେଇଟା କହିବ କହିପାରିବିନି ସାର୍ ଆଉ ନାଇଁ ଆଉ ଆମେ ଖାଇ ଆଉ କିଛି ନାହିଁ ସାର୍ ଗୁରୁବାର ରିମାଣ୍ଡର ଦିନ ରହିଛି।